ପୋଲିସ ତଦନ୍ତ ଅନୁଯାୟୀ, 23 ବର୍ଷୀୟା ଆୟୁଷୀ ନିଜର 45 ବର୍ଷୀୟା ବିଧବା ମା ନୀରଜ ଶର୍ମାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଇଥିବା ଅଭିଯୋଗ ରହିଛି। କୁହାଯାଉଛି, ସରକାରୀ ଚାକିରି ଏବଂ ସମ୍ପତ୍ତି ପାଇବାର ଲୋଭରେ ଜଣେ ଝିଅ ସେହି ମାଙ୍କ ଜୀବନ ନେଇଗଲା, ଯିଏ ତାଙ୍କୁ ଜନ୍ମ ଦେଇଥିଲା। ଏହି ମହିଳା ହେଉଛନ୍ତି ନୀରଜ ଶର୍ମା। ତାଙ୍କର ମୃତ୍ୟୁ ଜୁଲାଇ 3 ତାରିଖରେ ହେଇଥିଲା। ସେଦିନ ସନ୍ଧ୍ୟା ପ୍ରାୟ 5ଟା 45 ମିନିଟ୍ ସମୟରେ ସେ ନିଜର ଦିବ୍ୟାଙ୍ଗ ପୁଅଙ୍କୁ କୋଚିଂ ସେଣ୍ଟରରେ ଛାଡ଼ି ଘରକୁ ଫେରୁଥିଲେ। ସେତେବେଳେ ଅତ୍ୟଧିକ ବେଗରେ ଆସୁଥିବା ଏକ ସ୍କର୍ପିଓ ଗାଡ଼ି ତାଙ୍କୁ ଏତେ ଜୋରରେ ଧକ୍କା ଦେଲା ଯେ ସେ ପ୍ରାୟ 100 ଫୁଟ ଦୂରକୁ ଛିଟିକି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମ ଦୃଷ୍ଟିରେ ଏହା ଏକ ସାଧାରଣ ହିଟ୍ ଆଣ୍ଡ ରନ୍ ଦୁର୍ଘଟଣା ପରି ଲାଗିଥିଲା ଏବଂ ପୋଲିସ ମଧ୍ୟ ପ୍ରଥମେ ଏହାକୁ ଦୁର୍ଘଟଣା ବୋଲି ଭାବିଥିଲା। କିନ୍ତୁ ପ୍ରକୃତ କାହାଣୀ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ପରଦିନ ଜୁଲାଇ 4 ତାରିଖରେ ନୀରଜଙ୍କ ଭାଇ ରାକେଶ କୁମାର ଶର୍ମା ପୋଲିସରେ ଅଭିଯୋଗ କରି କହିଥିଲେ ଯେ ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ପୂର୍ବଯୋଜିତ ହତ୍ୟା। ଏଫଆଇଆରରେ ନିଜ ଭାଣିଜୀ ଆୟୁଷୀଙ୍କ ନାମ ମଧ୍ୟ ଉଲ୍ଲେଖ କରିଥିଲେ। ଏହାପରେ ପୋଲିସ ଯେତେବେଳେ ଗଭୀର ତଦନ୍ତ ଆରମ୍ଭ କଲା, ସେତେବେଳେ ସାମ୍ନାକୁ ଆସିଥିବା ସତ୍ୟ ସମସ୍ତଙ୍କୁ ଚକିତ କରିଦେଇଥିଲା।